Hello everyone, welcome back to our YouTube channel Badal sir classes. ମୁଁ ବାଦଲ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାଦଲ ସାର୍ କ୍ଲାସେସ୍କୁ। ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀ ଏନ୍ସିଆରଟି ବହି, ଯେଉଁଟାକି ମହ୍ଲାର ପୁସ୍ତକର ପ୍ରଥମ ବିଷୟ ମାତୃଭୂମିକୁ ଭଲ ଭାବରେ ପଢ଼ିବା ଏବଂ ତା'ର ବ୍ୟାଖ୍ୟାକୁ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା ସହିତ, ତା ସହିତ ବିଷୟବସ୍ତୁକ ଯାହା ବି ସବୁ ନୂତନ ଶବ୍ଦ ଅଛି, ସେସବୁ ବିଷୟରେ ଜ୍ଞାନକୁ ଆହରଣ କରିବା। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ବୁଝିବା ବିଷୟର ନାମ କ'ଣ। ଯେଉଁ ବିଷୟ ରହିଛି ଆମର, ବିଷୟର ନାମ ହେଉଛି, ଆମେ କହିପାରିବା, ମାତୃଭୂମି। ମାତୃଭୂମି, ଏଠାରେ ଭୂମିକୁ ଆମେ ମା ବୋଲି କହୁଛେ। ଆମର ତ ନିଜସ୍ୱ ମା ଅଛି, ତାହେଲେ ଆମେ କାହିଁକି ମାକୁ ବା ଭୂମିକୁ ମା ବୋଲି କହୁଛେ? କାହିଁକି ଆମେ ମାତୃଭୂମିର ଆଖ୍ୟା ଦଉଛେ? ଭୂମିକୁ ଆମେ ମାର ସ୍ଥାନ କାହିଁକି ଦେଉଛେ, ସେଇଟା ଜାଣିବା ଦରକାର। କାରଣ ଆମ ମା ଯେପରି ଆମକୁ ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ ଆମର ସମସ୍ତ ଅଳି ଅର୍ଦ୍ଦଳି ସହିବା ସହିତ ଆମର ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଛି, ଠିକ୍ ସେହିପରି ଭୂମି ମଧ୍ୟ ନିଜ ସନ୍ତାନ ଭାବି ଆମମାନଙ୍କୁ ତା ବକ୍ଷରେ ଚାଲିବାକୁ ଦଉଛି। ତା ବକ୍ଷରେ ହେଉଥିବା ଫୁଲ, ଫଳ, ପତ୍ର ସମସ୍ତଙ୍କୁ ଆମକୁ ଦେଇ ନିଜର ବା ଆମର ପେଟକୁ ଭରଣ କରୁଛି। ତା ସହିତ ବିଭିନ୍ନ ପ୍ରକାର ଔଷଧୀୟ ଦ୍ରବ୍ୟ ହେଲା ଏବଂ ତା ସହିତ ଅମ୍ଳଜାନ ମଧ୍ୟ ଆମକୁ ମିଳୁଛି। କାହା ମାଧ୍ୟମରେ? ଏଇ ମାଟି ମାଧ୍ୟମରେ। କାହିଁକି ନା ସେଠି ଯେତେବେଳେ ଆମେ ଗଛଟିଏ ପୋତିବା, ସେ ଗଛଟି ବଡ଼ ହେଲା ପରେ, ଯେତେବେଳେ ଗଛଟି ବଡ଼ ହେଇଯିବ, ସେଥିରୁ ଆମକୁ ଅମ୍ଳଜାନ ମିଳିଥାଏ, ଯାହାଫଳରେ ଆମେ ଶ୍ୱାସକ୍ରିୟାରେ ତାକୁ ଗ୍ରହଣ କରିଥାଉ। ତେଣୁ ମା ଆମର ନିଜ ମା ନ ହେଇକି, ମା ମାଟି ଆମର ନିଜ ଜନ୍ମ ନ କରି ମଧ୍ୟ ମା ପରି ସମସ୍ତ କାର୍ଯ୍ୟକୁ ତୁଲାଇଥାଏ। ତେଣୁ ଆମେ ମାକୁ ମାତୃଭୂମି ବିଷୟରେ ବା ମାତୃଭୂମି ଭାବେ କହିଥାଉ। ଆସ, ସେଇ ବିଷୟଟିକୁ ଆମେ ଭଲ ଭାବରେ ପଢ଼ିବା ଏବଂ ବୁଝିବା, ଯାହାକୁ ଲେଖିଛନ୍ତି ହିନ୍ଦୀର ବା ହିନ୍ଦୀର ଚର୍ଚ୍ଚିତ କବି ବା ପ୍ରସିଦ୍ଧ କବି ବୋଲି କୁହାଯାଉଛି। ତାଙ୍କର ନାଁ ହେଉଛି କ'ଣ ନା ସୋହେନଲାଲ ଦ୍ୱିବେଦୀ। ଆସନ୍ତୁ, ସେଇ ସୋହେନଲାଲ ଦ୍ୱିବେଦୀଙ୍କ ବିଷୟରେ କିଛି ଧାରଣା ନେବା, କିଛି ତାଙ୍କ ପରିଚୟ ବିଷୟରେ ଆଲୋଚନା କରିବା। ବୁଝି ହେଉଛି? କ'ଣ କହୁଛି ନା, इस कविता को हिंदी के प्रसिद्ध कवियों में से एक, ଏହି ଯେଉଁ କବିତାଟିକୁ ହିନ୍ଦୀରେ ଯେତେ ସବୁ ପ୍ରସିଦ୍ଧ କବିମାନେ ଅଛନ୍ତି, ତାଙ୍କ ମଧ୍ୟରୁ ଜଣେ, ଯାହାର ନାଁ ହେଉଛି କ'ଣ ନା सोहेनलाल द्विवेदी जी ने लिखा है। କବି କହୁଛନ୍ତି, ଏଇ ଯେଉଁ କବିତାଟିକୁ ହିନ୍ଦୀର ଜଣେ ପ୍ରସିଦ୍ଧ କବିମାନଙ୍କ ମଧ୍ୟରୁ ଜଣେ କବି, ଯାହାଙ୍କର ନାଁ ହେଉଛି सोहेनलाल द्विवेदी जी ने लिखा है, सोहेनलाल ଦ୍ୱିବେଦୀ ଲେଖିଛନ୍ତି। उनका जन्म, ତାଙ୍କର ଜନ୍ମ, आज से लगभग 125 साल पहले हुआ था। ଆଉ ମଧ୍ୟ କହୁଛନ୍ତି, ତାଙ୍କର ଜନ୍ମ, କାହାର ଜନ୍ମ ନା सोहेनलाल ଦ୍ୱିବେଦୀଙ୍କର ଜନ୍ମ लगभग 125 साल पहले हुआ था, ପାଖାପାଖି 100 ବର୍ଷ ପୂର୍ବରୁ ଆମର ହେଇଛି। उस समय अंग्रेजों का भारत पर आधिपत्य था। ମୁଖ୍ୟତଃ ତାଙ୍କର ଯେଉଁ ଜନ୍ମ ହେଇଥିଲେ, ସେ 1906 ମସିହାରେ ଜନ୍ମ ଲାଭ କରିଥିଲେ। ଆଉ ମୃତ୍ୟୁବରଣ କେବେ କରିଥିଲେ ନା 1988 ମସିହାରେ। 1906, ଦେଖ, ଆମେ ଆମର ଦେଶ ସ୍ୱାଧୀନ କେବେ ହେଲା? 1947 ମସିହାରେ। ତାମାନେ ତା ପୂର୍ବରୁ, 1906ଟା ତା ପୂର୍ବରୁ ନା। ତ ସେତେବେଳେ ତ ଆମକୁ ଇଂରେଜ ମାନେ ଶାସନ କରୁଥିଲେ ନା। ତେଣୁ ସେଇ କଥା ଲେଖା ହେଲା କି उस समय, उस समय ମାନେ ସେହି ସମୟରେ, अंग्रेजों का भारत पर आधिपत्य था। ଇଂରେଜ ମାନେ ଭାରତ ଉପରେ ଅଧିକାର ସ୍ଥାପତ୍ୟ କରିଥିଲେ ବା ଆମ ଭାରତଟା ଇଂରେଜ ମାନଙ୍କର ଅଧୀନରେ ଥିଲା। କେତେବେଳେ ଥିଲା ନା ଯେତେବେଳେ ସେ ଜନ୍ମ ଲାଭ କରିଥିଲେ। उन्होंने अपनी लेखनी से अंग्रेज को विरोध किया। ସେତେବେଳେ ନିଜ ଦେଶ, ନିଜ ଭାରତ ମାଆକୁ ବଞ୍ଚେଇବା ପାଇଁ ଇଂରେଜମାନଙ୍କ କବଳରୁ ଅନେକ ବୀରପୁରୁଷମାନେ ଅନେକ ଉପାୟରେ ଯୁଦ୍ଧ କରିଥିଲେ ବା ଅନେକ ଉପାୟରେ ବିରୋଧ କରୁଥିଲେ। କିଏ ଅହିଂସା ଉପାୟ ଅବଲମ୍ବନ କଲା, ଯେମିତିକି ଗାନ୍ଧିଜୀ ଆମର ଅହିଂସା ଉପାୟ ଅବଲମ୍ବନ କରିଥିଲେ। ଆଉ କିଛି କିଛି ବୀର ଯୋଦ୍ଧାମାନେ ଯୁଦ୍ଧାସ୍ତ୍ରର ପ୍ରୟୋଗ କରିଥିଲେ। ଆଉ କିଛି ଯେଉଁମାନେ ସୋହେନଲାଲ ଦ୍ୱିବେଦୀଙ୍କ ଭଳିଆ ଥିଲେ, ସେ କ'ଣ କରିଥିଲେ ନା ନିଜର ଲେଖନୀ ବା ନିଜର କବିତା ମାଧ୍ୟମରେ ଇଂରେଜମାନଙ୍କୁ ବିରୋଧ କରିଥିଲେ। उनकी लेखनी का सबसे प्रिय विषय था देशभक्ति। କବି କହୁଛନ୍ତି, उनकी लेखनी का सबसे प्रिय विषय, ସେ ଯେତେ ସବୁ ଲେଖନୀ ଲେଖିଥିଲେ, ସେ ଯେତେ ସବୁ କବିତା ଲେଖିଥିଲେ, ତା ମଧ୍ୟରୁ ସବୁଠାରୁ ପ୍ରିୟ ବିଷୟ ଥିଲା, ସବୁଠାରୁ ପ୍ରିୟ ବିଷୟ କ'ଣ ଥିଲା ନା ଦେଶଭକ୍ତି। ଆଉ भारत के गौरव का गान करना उन्हें बहुत प्रिय था। ତାଙ୍କର ବହୁତ ପ୍ରିୟ କାର୍ଯ୍ୟ ଥିଲା ଯାହାକି ଭାରତ ବିଷୟରେ, ଏଇ ଭାରତ ମା ବିଷୟରେ ଗୌରବ ଗାନ କରିବା, ଯାହାକି କବିତା ମାଧ୍ୟମରେ ମଧ୍ୟ ସେ ମାତୃଭୂମିକୁ ନେଇକି ବା ଆମର ମାଆକୁ ନେଇକି, ମାଟି ମାଆକୁ ନେଇକି, ଆମ ଭାରତ ମାଆକୁ ନେଇକି ଗୌରବ ହିଁ ଆଲୋଚନା କରିଛନ୍ତି, ତାଙ୍କର ଗୌରବ ହିଁ ଗାନ କରିଛନ୍ତି। ଆଉ भारत के गौरव का गान करना उन्हें बहुत प्रिय था। ଭାରତର ବିଷୟରେ ଗୌରବ ଗାନ କରିବା ତାଙ୍କର ବହୁତ ପ୍ରିୟ ଥିଲା। उनकी कुछ और चर्चित रचनाएं हैं। ତାଙ୍କର ଖାଲି ଏଇ କବିତା ନୁହେଁ, ସେ ଅନେକ ପ୍ରସିଦ୍ଧ କବିତା ମଧ୍ୟ ରଚନା କରିଥିଲେ, ଯେମିତିକି बढ़े चलो बढ़े चलो, कोशिश करने वालों की कभी हार नहीं होती ଆଦି। ଏଇସବୁ ରଚନା ସେ ରଚନା କରି ଯାଇଛନ୍ତି। ବୁଝିହେଉଛି? ଏତକ ଟିକେ ମନେ ରଖିବ। ବର୍ତ୍ତମାନ ଆମେ ବିଷୟ ଉପରକୁ ଆଗଭର ହେବା। ବୁଝିପାରୁଛ? ହଉ, ଦେଖ କବି କ'ଣ ଲେଖୁଛନ୍ତି। କବି ଆମର ଏଇ ମାତୃଭୂମିକୁ ଗୌରବାନ୍ୱିତ କରିବା ପାଇଁ, ତାର ଯୋଉ ଗୌରବ ଗାନ କରିବା ପାଇଁ କ'ଣ ସବୁ ଲେଖୁଛନ୍ତି। କବି କହୁଛନ୍ତି, ऊंचा खड़ा हिमालय आकाश चूमता है। କବି କହୁଛନ୍ତି, ऊंचा खड़ा, ऊंचा ମାନେ ଉଚ୍ଚରେ, ଆମର ଯୋଉ ହିମାଳୟ ପାହାଡ଼ ରହିଛି, ସେ ଛିଡ଼ା ହୋଇଛି ଉଚ୍ଚ ଭାବରେ। आकाश चूमता है, आकाश चूमता है ମାନେ ଏପରି ଲାଗୁଛି କି ସେ ଯେମିତି କି ଆକାଶକୁ ଛୁଇଁଛି। କବି କହୁଛନ୍ତି, ଆମର ଏଇ ଯୋଉ ମାତୃଭୂମି ରହିଛି, ଏଇ ମାତୃଭୂମିରେ ହିମାଳୟ ପାହାଡ଼, ବଡ଼ ବଡ଼ ହିମାଳୟ ପାହାଡ଼ ଅବସ୍ଥିତ, ଯୋଉଟା କି ଏପରି ଲାଗେ କି ଯେମିତି ସେ ଆକାଶକୁ ଛୁଇଁଛି। ତୁମେ ଦେଖିବ, ଦୂରରୁ ଟିକେ ଲକ୍ଷ୍ୟ କରିବ, ପାହାଡ଼ମାନଙ୍କୁ ଲକ୍ଷ୍ୟ କରିବ, ଦେଖିବ ଏମିତି ଦେଖାଯିବ ଯେମିତି ଆକାଶକୁ ସିଏ ଛୁଇଁ ଛୁଇଁ ଲାଗିଯାଇଛନ୍ତି ଆକାଶକୁ। କିନ୍ତୁ ପ୍ରକୃତିରେ ସେଇଆ ନୁହଁ, କିନ୍ତୁ କବି ଭାବାର୍ଥରେ କହିଛନ୍ତି ଏମିତି ଦେଖାଯାଏ, ଏମିତି ଆମକୁ ଲାଗେ କି ହିମାଳୟ ପର୍ବତ ବହୁତ ଉଚ୍ଚ ହେଲେ ମଧ୍ୟ, ହିମାଳୟ ପର୍ବତ ଉଚ୍ଚରେ ରହିକି ମଧ୍ୟ ଏମିତି ଲାଗେ କି ଯେମିତି ସିଏ ଆକାଶକୁ ଛୁଇଁ ଦେଉଛି। नीचे चरण तले झुक नित सिंधु झूमता है। ଇଏ ହେଉଛି ମୋର ସେଇ ମାତୃଭୂମି ଯାହାର ତଳେ ସମୁଦ୍ର ଲହରୀ ଥାଏ, ସମୁଦ୍ର ବହିଥାଏ, ଯାହାକି ଆମକୁ କ'ଣ ଗୋଟେ ସମ୍ମାନ ଦେବା ଭଳି ଲାଗିଥାଏ। ବୁଝି ହେଉଛି ନା ବୁଝୁନି? ସର୍ବଦା ସମୁଦ୍ର ସର୍ବଦା କ'ଣ କହୁଛି? ସମ୍ମାନ ଦେବା ପରି ଦେଖାଉଥାଏ। କାହା ତଳେ? नीचे चरण तले, ସେ ହିମାଳୟ ପାହାଡ଼ର ପାଦ ତଳେ ଝରଣ ଯୋଉ ସିନ୍ଧୁ, ସିନ୍ଧୁ ଅର୍ଥ ସମୁଦ୍ର, नीचे ଅର୍ଥ କ'ଣ? ତଳେ, ଚରଣ ଅର୍ଥ ହେଉଛି ପାଦ। ଏପରି ଲାଗିଥାଏ ଯେମିତିକି ସମୁଦ୍ରଟି ହିମାଳୟ ପାହାଡ଼ର ପାଦକୁ ଧୋଇ ଦେଉଛି ଏବଂ ଗୋଟେ ସମ୍ମାନ ଆକାରରେ ତାଙ୍କ ପାଦକୁ ସିଏ ଧୋଇ ଦେଉଛି। ନିତ ଅର୍ଥ ହେଉଛି ସର୍ବଦା। ବୁଝିହେଉଛି? କବି କହୁଛନ୍ତି, ଆମର ଏଇ ମାତୃଭୂମି ଯେଉଁଠାରେ ହିମାଳୟ ପାହାଡ଼ ଉଚ୍ଚ ଭାବରେ ଠିଆ ହୋଇଛି, ଏପରି ଲାଗୁଛି କି ଆକାଶ ଯେମିତି ତାକୁ ଛୁଇଁ ଦେଉଛି, ଏବଂ ସେଇ ହିମାଳୟ ପାହାଡ଼ ତଳେ, ତା ପାଦ ତଳେ ସମୁଦ୍ର ସର୍ବଦା କ'ଣ ହେଉଛି? ବହି ଚାଲିଛି, ବା ତା ଯେମିତି ଲାଗୁଛି କି ତା ପାଦ ଧୋଇ ଦେଉଛି, ବା ଗୋଟେ ଆମେ କହିପାରିବା ତାକୁ ସମ୍ମାନ ଦେଉଛି ବୋଲି ଆମେ କହିପାରିବା। ଆଉ ମଧ୍ୟ କବି କହୁଛନ୍ତି, ଗଙ୍ଗା ଯମୁନା ତ୍ରିବେଣୀ ନଦିଆ ଲହେର ରହି ହେ। ଗଙ୍ଗା ନଦୀ, ଯମୁନା ନଦୀ, ଆଉ କେଉଁ ନଦୀ? ସରସ୍ୱତୀ ନଦୀ। ତାଙ୍କୁ ତ୍ରିବେଣୀ ବୋଲି କହିବା, କାରଣ ତ୍ରିବେଣୀ ତିନିଟା ନଦୀର ଧାରା। ବେଣୀ ଅର୍ଥ ହେଉଛି ଧାରା, ତ୍ରି ହେଉଛି ତିନି। ଯେତେବେଳେ ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା ଯାକ ନଦୀ ଗୋଟିଏ ଜେଗାରେ ମିଳନ ହୁଅନ୍ତି, ତାଙ୍କର ମିଳନ ସ୍ଥଳକୁ ସଙ୍ଗମ ସ୍ଥଳ ବୋଲି କହିବା। ଯେତେବେଳେ ସଙ୍ଗମ ସ୍ଥଳକୁ ଆମେ ଯୋଉ କୋଉଠି ଅଛି, ଏଇଟା ପ୍ରୟାଗରାଜରେ ଅଛି, ଆମେ କହିପାରିବା। ଗଙ୍ଗା, ଯମୁନା, ସରସ୍ୱତୀ ଯେବେ ଏକାଠି ଗୋଟେ ଧାରାରେ ମିଶିଥାନ୍ତି ଗୋଟେ ଜାଗାରେ, ତାକୁ ଆମେ ତ୍ରିବେଣୀ ବୋଲି କହିବା। ନଦିଆ ଲହେର ରେଇଏ। କବି କହୁଛନ୍ତି, ଗଙ୍ଗା ନଦୀ, ଯମୁନା ନଦୀ, ସରସ୍ୱତୀ, ଏଭଳି ଆମ ମାତୃଭୂମି ଯୋଉଠାରେ କି ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ନଦୀ ଗୁଡ଼ିକ ଲହେର ରହି ହେ। ଲହର ମାନେ କ'ଣ? ବୋହି ବା ବୋହି ଚାଲିଛି ବା ବହୁଛି ବୋଲି ଆମେ କହିପାରିବା। ନଦିଆ ଲହେର ରହି ହେ, ନଦୀମାନେ ବହୁଛନ୍ତି, ବହିଛନ୍ତି। ଜଗମଗ ଛଟା ନିରାଲି ପକ୍ ପକ୍ ଛହର ରହି ହେ। ଜଗମଗ, ଜଗମଗ ମାନେ ଆମ କ'ଣ ଯୋଉ ଆମର କ'ଣ କହିବା? ଚମକିବା। ବୁଝି ହଉଛି? ଜଗମଗ ଚମକିବା, ଚମକିବା। ଛଟା ନିରାଲି ପକ୍ ପକ୍ ଛହର ରହି ହେ। ଛଟା ଅର୍ଥ ଶୋଭା। ବୁଝି ହଉଛି? ଛଟା ଅର୍ଥ ଶୋଭା, ଛହର ଅର୍ଥ ପ୍ରସାରିତ। କବି କହୁଛନ୍ତି, ଏହି ନଦୀମାନଙ୍କର ସୁନ୍ଦର ଦୃଶ୍ୟ, ଏହି ନଦୀମାନଙ୍କର ସୁନ୍ଦର ଦୃଶ୍ୟ ପ୍ରତି ସ୍ଥାନରେ କ'ଣ ହଉଛି? ଚମକୁଛି ଆଉ ପ୍ରସାରିତ ହଉଛି। ବୁଝି ହଉଛି? କବି କ'ଣ କହୁଛନ୍ତି ନା, ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା ନଦୀ, ତାକୁ ଆମେ ତ୍ରିବେଣୀ ବୋଲି କହୁଛେ, ଯେଉଁଠାରେ ନଦୀମାନେ କ'ଣ କ'ଣ ବହି ବହୁଛନ୍ତି, ଏବଂ ଏହି ଯେଉଁ ନଦୀମାନଙ୍କର ସୁନ୍ଦର ଦୃଶ୍ୟ ପ୍ରତି ସ୍ଥାନରେ, ପ୍ରତି ପାଦରେ, ପକ୍ ପକ୍ ମାନେ କ'ଣ? ପାଦ ପାଦରେ, ପେର ପେର ପର ଚମକ ରହି ହେ ବା ଚମକୁଛି ଆମେ କହିପାରିବା, ଆଉ ପ୍ରସାରିତ ହଉଛି। ମୋ କଥା ବୁଝିପାରୁଛ? କବି କହୁଛନ୍ତି, ପ୍ରଥମ କଥା ମାତୃଭୂମିକୁ, ଇଏ ହେଉଛି ମୋର ସେଇ ମାତୃଭୂମି ଯୋଉଠାରେ ଉଚ୍ଚ ହିମାଳୟ ପାହାଡ଼ ଛିଡ଼ା ହୋଇକି ଆକାଶକୁ ଛୁଇଁଲା ପରି ଲାଗୁଛି, ତା ତଳେ କ'ଣ ହଉଛି? ସର୍ବଦା ସମୁଦ୍ର ସମ୍ମାନ ଦେବା ଭଳି ତା ପାଦକୁ ଧୋଇ ଦେଉଛି, ଏବଂ ଏଇ ହେଉଛି ମୋର ମାତୃଭୂମି ଯୋଉଠାରେ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ନଦୀ ଗୁଡ଼ିକ ବହୁଛନ୍ତି, ଏବଂ ଏହି ନଦୀମାନଙ୍କର ଶୋଭାଟା ଚତୁଃପାର୍ଶ୍ୱରେ ଚମକୁଛି, ପ୍ରତିଟି ସ୍ଥାନରେ ଚମକିବା ସହିତ ପ୍ରସାରିତ ହେଉଛି। ସେହି ହେଉଛି ମୋର କ'ଣ? ଓ ପୁଣ୍ୟ ଭୂମି ମେରି, ଓ ଶୂନ୍ୟ ଭୂମି ମେରି, ଓ ଜନ୍ମଭୂମି ମେରି, ଓ ମାତୃଭୂମି ଓରି। ସେହି ହେଉଛି ମୋର ପୁଣ୍ୟ ଭୂମି, ସେହି ହେଉଛି ମୋର ସ୍ୱର୍ଣ୍ଣର ଭୂମି, ଯେଉଁଠାରେ ସବୁ କିଛି ସୁନା ଜିନିଷ ମିଳୁଛି। ସୁନା ଜିନିଷ ମାନେ ସୁନା କଥା ଏଠି ଆଲୋଚନା କରାଯାଉନି। ଏଠି ଯୋଉ ଏଇଭଳି ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟର କଥା ଆଲୋଚନା କରାଯାଉଛି, ପ୍ରାକୃତିକ ରହସ୍ୟ ଲୁଚି ଭରି ରହିଛି ଏଇ ଭାରତ ମାତାରେ, ତାକୁ ସ୍ୱର୍ଣ୍ଣ ଭୂମି ବୋଲି କୁହାଯାଉଛି, ତାକୁ ହିଁ ମୋର ଜନ୍ମଭୂମି ବୋଲି କୁହାଯାଉଛି, ଆଉ ସେହି ହେଉଛି ମୋର ମାତୃଭୂମି, ସେହି ହେଉଛି ପୁଣ୍ୟଭୂମି, ସେହି ହେଉଛି ସ୍ୱର୍ଣ୍ଣଭୂମି, ସେହି ହେଉଛି ମୋର ଜନ୍ମଭୂମି, ଆଉ ସେହି ହେଉଛି ମୋର ମାତୃଭୂମି। ନେକ୍ସଟ ଯିବା। କବି ଆହୁରି ମଧ୍ୟ କହୁଛନ୍ତି, ଏଇ ହେଉଛି ମୋର ମାତୃଭୂମି ଯୋଉଠାରେ झरने अनेक झरते जिसकी पहाड़ियों में, चिड़िया चहक रही है हो मस्त झाड़ियों में। କବି କହୁଛନ୍ତି, ଝରନେ ଅନେକ ଝରତେ जिसकी पहाड़ियों में, ଏଇ ହେଉଛି ମୋର ମାତୃଭୂମି ଯାହାର ପାହାଡ଼ରୁ ଅନେକ ଅନେକ ଝରଣା ଝରୁଛି। चिड़िया चहक रही है हो मस्त झाड़ियों में, ଏବଂ ପକ୍ଷୀମାନେ ମଧ୍ୟ, କବି କ'ଣ କହୁଛନ୍ତି? ପକ୍ଷୀମାନେ ନିଜ ବସାରେ ଆନନ୍ଦରେ କୁହୁ କୁହୁ ହୁଅନ୍ତି, ସେଇ ହେଉଛି ମୋର ମାତୃଭୂମି। ଯାହାର ପାହାଡ଼ରୁ ଅନେକ ଝରଣା ବହିଯାଇଛି, ଅନେକ ଝରଣା ବହୁଛି ଏବଂ चिड़िया चहक रही है वो मस्त झाड़ियों में, ଏବଂ ପକ୍ଷୀମାନେ ନିଜ ବସାରେ ରହିକି ଆନନ୍ଦରେ କ'ଣ ହେଉଛନ୍ତି? କୁହୁ କୁହୁ କରନ୍ତି ବା କୁହୁ କୁହୁ କରୁଛନ୍ତି। अमराइयाँ घनी है, कोयल पुकारती है। अमराया ମାନେ ଆମ୍ବ ଗଛ। ଆମ୍ବ ଗଛ ଯେଉଁଠାରେ, ଯେଉଁ ମାତୃଭୂମିରେ ଆମ୍ବ ଗଛର ଘନ ଜଙ୍ଗଲ ଅଛି। ଆମ୍ବ ଗଛ, ଘନି ମାନେ ଘନ ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଏଇ ହେଉଛି ମୋର ମାତୃଭୂମି, ଯେଉଁଠାରେ କି ଆମ୍ବ ଗଛ ଗୁଡ଼ିକ ଘଞ୍ଚ ଭାବରେ ରହିଛି। कोयल पुकारती है, କୋଇଲି ଗୁଡ଼ିକ ନିଜ ନିଜ ମିଠା ସ୍ୱରରେ ଡାକନ୍ତି, ଡାକୁଛି। बहती मलय पवन है, तन मन संवारती है। ଇଏ ହେଉଛି ମୋର ସେଇ ମାତୃଭୂମି, ଯେଉଁଠାରେ ମଳୟ ପବନ ବହୁଛି ଏବଂ ସେଇ ମଳୟ ପବନ, ସେଇ ସୁଗନ୍ଧିତ ପବନ, ସେଇ ଆନନ୍ଦିତ ପବନ ମୋର तन मन संवारती है। ତନ ଅର୍ଥ ଶରୀର, ଶରୀର ଆଉ ମନ ମାନେ ହୃଦୟ। ଶରୀର ଆଉ ହୃଦୟକୁ ଶାନ୍ତି ଦଉଛି। संवारती है, ଶାନ୍ତି କରିଦଉଛି। ମୋ କଥା ବୁଝି ହେଉଛି? କବି କହୁଛନ୍ତି, ଯେଉଁ अमराइयाँ घनी है, कोयल पुकारती है, बहती मलय पवन है, तन मन संवारती है। ଏଇ ହେଉଛି ମୋର ମାତୃଭୂମି, ଯେଉଁଠାରେ ଆମ୍ବ ଗଛ ଗୁଡ଼ିକ ଘଞ୍ଚ ଭାବରେ ରହିଛି, କୋଇଲି ଗୁଡ଼ିକ ମିଠା ସ୍ୱରରେ ଗୀତ ଗାଆନ୍ତି ବା ଡାକନ୍ତି। बहती मलय पवन है, तन मन संवारती है, ଏବଂ ମଳୟ ପବନ, ସୁଗନ୍ଧିତ ପବନ ଗୁଡ଼ିକ ଯେଉଁଠାରେ ଶରୀର ଆଉ ହୃଦୟକୁ ଛୁଇଁ ଯାଇଥାଏ, ଶାନ୍ତି ଦେଇଥାଏ, ସେହି ହେଉଛି वो धर्म भूमि मेरी, वो कर्म भूमि मेरी, वो जन्म भूमि मेरी, वो मातृभूमि मेरी। କବି କହୁଛନ୍ତି, ସେଇ ହେଉଛି ମୋର ଧର୍ମଭୂମି, ସେଇ ହେଉଛି ମୋର କର୍ମଭୂମି, ଏଇ ହେଉଛି ମୋର ଜନ୍ମଭୂମି ଆଉ ଏଇ ହେଉଛି ମୋର ମାତୃଭୂମି। ଆଉ କବି ମଧ୍ୟ କ'ଣ କହୁଛନ୍ତି ନା, जन्मे जहाँ थे रघुपति, जन्मी जहाँ थी सीता, श्री कृष्ण ने सुनाई बंसी पुनीत गीता। କବି କହୁଛନ୍ତି, ଇଏ ହେଉଛି ମୋର ସେଇ ମାତୃଭୂମି, ଯେଉଁଠାରେ ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ର ଜନ୍ମ ଲାଭ କରିଛନ୍ତି। ରଘୁପତି ଅର୍ଥ କ'ଣ? ରାମଚନ୍ଦ୍ର। ଇଏ ହେଉଛି ମୋର ସେଇ ଜନ୍ମଭୂମି, ଯେଉଁଠାରେ ରାମଚନ୍ଦ୍ର ଜନ୍ମ ଲାଭ କରିଛନ୍ତି। ଏଇ ହେଉଛି ମୋର ମାତୃଭୂମି, ଯେଉଁଠାରେ ମାତା ସୀତା ଜନ୍ମ ଲାଭ କରିଛନ୍ତି। ରାମଚନ୍ଦ୍ର ବି ଜନ୍ମ ଲାଭ କରିଛନ୍ତି ଏଇ ମାତୃଭୂମିରେ ମୋର। ଏଠାରେ ହିଁ ମୋର କ'ଣ, ମାତା ସୀତା ଜନ୍ମ ଲାଭ କରିଛନ୍ତି। ଆଉ ଏଇଠାରେ ହିଁ ମଧ୍ୟ श्रीकृष्ण ने सुनाई बंसी पुनीत गीत। ଶ୍ରୀକୃଷ୍ଣ ମଧ୍ୟ ଏଇଠାରେ ହିଁ ପବିତ୍ର ଗୀତାର ଜ୍ଞାନ ଦେଇଥିଲେ। ପୁନୀତ ଅର୍ଥ ପବିତ୍ର। ନିଜର ବଂଶୀ ପୁନୀତ ଗୀତା, ବଂଶୀରେ ପବିତ୍ର ଗୀତାକୁ ଶୁଣାଇଛନ୍ତି। ଏ ହେଉଛି ମୋର ସେଇ ମାତୃଭୂମି। ଆଉ ମଧ୍ୟ କହୁଛନ୍ତି କ'ଣ? गौतम ने जन्म लेकर जिसका सुयश बढ़ाया, जग को दया सिखाई, जग को दिया दे। କବି ଆଉ ମଧ୍ୟ କହୁଛନ୍ତି, ଇଏ ହେଉଛି ମୋର ଏଇ ମାତୃଭୂମି, ଯେଉଁଠାରେ ଗୌତମ ବୁଦ୍ଧ ଜନ୍ମ ଲାଭ କରିକି जिसका सुयश बढ़ाया, ଗୌତମ ବୁଦ୍ଧ ଜନ୍ମ ନେଇକି ଦେଶର ମହିମାକୁ ବଢ଼େଇଥିଲେ। ସୁୟଶ ଅର୍ଥ କ'ଣ? ମହିମା। ଇଏ ହେଉଛି ମୋର ସେଇ ମାତୃଭୂମି, ଯେଉଁଠାରେ ଗୌତମ ବୁଦ୍ଧଙ୍କର ଜନ୍ମ ହୋଇଛି ଏବଂ ସିଏ ବଡ଼ ହୋଇକି ଏଇ ଦେଶର ମହିମାଟାକୁ ବଢ଼େଇଛନ୍ତି। जग को दया सिखाई, जग को दिया देखाई। ଖାଲି ମହିମା ବଢ଼େଇ ନାହାନ୍ତି, ଏ ସାରା ଜଗତକୁ, ଏ ସମଗ୍ର ବିଶ୍ୱକୁ ଦୟା କ'ଣ ଶିଖେଇଛନ୍ତି। ଏଇ ସମଗ୍ର ବିଶ୍ୱକୁ, ଏଇ ସମଗ୍ର ଜଗତକୁ ସତ୍ୟର ପଥା ଦେଖାଇଛନ୍ତି। ଦିଆ ଅର୍ଥ ଏଠି କ'ଣ? ସତ୍ୟର ପଥ। ବୁଝି ହେଉଛି? କ'ଣ ଦେଖେଇଛନ୍ତି? ସତ୍ୟର ପଥ ଦେଖେଇଛନ୍ତି। ବୁଝି ହେଉଛି? ଯେଉଁଠାରେ ଗୌତମ ବୁଦ୍ଧ ଜନ୍ମ ହୋଇଛନ୍ତି ଏବଂ ଦେଶର ମହିମାଟିକୁ ବଢ଼େଇଛନ୍ତି। जग को दया सिखाई, ସାରା ବିଶ୍ୱକୁ ଦୟା କ'ଣ ଶିଖେଇଛନ୍ତି? ସାରା ବିଶ୍ୱକୁ ସତ୍ୟର ପଥ ମଧ୍ୟ ଦେଖେଇଛନ୍ତି। वो युद्ध भूमि मेरी, वो बुद्ध भूमि मेरी, वो मातृभूमि मेरी, वो जन्मभूमि मेरी। ସେଇ ହେଉଛି ମୋର ମାତୃଭୂମି, ସେହି ହେଉଛି ମୋର ଯୁଦ୍ଧଭୂମି, ଏହି ହେଉଛି ମୋର ବୁଦ୍ଧଭୂମି, ଏହି ହେଉଛି ମୋର ମାତୃଭୂମି, ଆଉ ଏଇ ହେଉଛି ମୋର ଜନ୍ମଭୂମି। ତେଣୁ ଆକୁ ମୁଁ ମାତୃଭୂମି ବୋଲି କହୁଛି। ବୁଝିପାରିଲ? ଏହା ଥିଲା ସମ୍ପୂର୍ଣ୍ଣ ବିଷୟର ବ୍ୟାଖ୍ୟା। ଯଦି କାହାର କିଛି କେଉଁଠି ଡାଉଟ୍ସ ରହିଛି, ମୋତେ କମେଣ୍ଟ ସେକ୍ସନରେ କହିପାରିବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସେୟାର କରିବ ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ ମଧ୍ୟ କରିନେବ। Thank you so much.